ନମସ୍କାର, ଆପଣଙ୍କୁ ମୁଁ ଘର ରୋଷେଇକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଦେଖିବି କେମିତି ପାଳଙ୍ଗ ଶାଗରେ ଆପଣ ଛତୁ ବନେଇବେ। ସେଥିପାଇଁ ଦରକାର କିଛି ରସୁଣ, କିଛି ଜିରା, କିଛି ଟମାଟର, କିଛି ପିଆଜ, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ପାଳଙ୍ଗ ଶାଗ, କିଛି ମସରୁମ୍, ଆଉ କିଛି ପାଣି, କିଛି ତେଲ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ଟିକେ ପାଣି ନେଇଯିବା, ଆଉ ପାଣି ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ ପାଳଙ୍ଗ ଶାଗ ରଖିଥିଲେ ସେଇଟାକୁ ପକାଇଦେବା। ପାଳଙ୍ଗ ଶାଗଟା 5 ମିନିଟ୍ ଫୁଟି ସାରିଲା ପରେ ଏବେ ଦେଖନ୍ତୁ ଏଇଟା ପୁରା ଫୁଟିଗଲାଣି। ଏବେ ଆକୁ ଆମେ ଆଉ ଗୋଟେ ବାଉଲରେ ଟିକେ ଥଣ୍ଡା ପାଣି ନେଇ ସେଇଟାକୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ଗୋଟେ ପ୍ୟୁରି ବନେଇଦେବା। ମୁଁ ଏଠି କାହିଁକି ଆଇସ୍ ୱାଟରରେ ବାହାର କରୁଛି, କାହିଁକିନା ଏଥିରେ ବାହାର କଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହୁଏନି ଆଉ ତରକାରୀଟା ଭଲ ଗ୍ରୀନ୍ ଦେଖାଯାଏ। ତେବେ ସେମ୍ ପ୍ୟାନ୍ରେ ଟିକେ ତେଲ ନେଇଯିବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଏବେ ଦେଖନ୍ତୁ କଟା ହେଇଥିବା ଛତୁ ଗୁଡ଼ିକୁ ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇ ୟାକୁ ଭଲସେ ଭାଜିଦେବା, ଛତୁରୁ ପାଣି ଛାଡ଼ିବା ଯାଏଁ। ଏବେ ଦେଖନ୍ତୁ ଛତୁଟା ଭଲସେ ଭାଜି ହେଇଗଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରି ନେକ୍ସଟ ପ୍ରୋସେସ୍କୁ ବଢ଼ିବା। ଏବେ ନେକ୍ସଟ ପ୍ରୋସେସ୍ ପାଇଁ ଆମେ ସେଇ ସେମ୍ ପ୍ୟାନ୍ରେ ଟିକେ ତେଲ ନେଇଯିବା, ଆଉ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ଜିରା ଆଉ କଟା ହେଇଥିବା ରସୁଣକୁ ପକାଇଦେବା। ଏବେ ରସୁଣଟା ଟିକେ ଭାଜି ହେଇଗଲାଣି, ଜିରା ଫୁଟି ହେଇଗଲାଣି। ଏବେ କଟା ହେଇ ରଖିଥିବା ପିଆଜ ମଧ୍ୟ ପକାଇଦେବା। ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏବେ ଦେଖନ୍ତୁ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ହେଇକି ରଖା ହେଇଥିବା ଟମାଟର ଗୁଡ଼ିକ ପକାଇଦେବା। ଟମାଟରକୁ 2-3 ମିନିଟ୍ ଭାଜି ସାରିଲା ପରେ ଟମାଟର ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ ଟମାଟର ସଫ୍ଟ ହେଇସାରିଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ କିଛି ଲୁଣ ପକାଇବା। ଏବେ ମସଲାକୁ 1-2 ମିନିଟ୍ ଯାଏଁ ଭଲସେ କଷିଦେବା। ଏବେ ଦେଖନ୍ତୁ ମସଲାଟା ବହୁତ ଭଲସେ କଷି ହେଇଗଲାଣି। ମସଲାଟା ଭଲସେ କଷି ହେଇସାରିଲା ପରେ ଆମେ ସେଥିରେ ଭଜା ହେଇକି ରଖିଥିବା ସବୁ ଛତୁ ଗୁଡ଼ିକୁ ପକାଇକି ଛତୁକୁ ମଧ୍ୟ ଏହା ସହିତ ଭଲସେ ମସଲା ସହିତ କଷିଦେବା। ଏବେ ଛତୁଟିକୁ ମସଲାରେ ଭଲସେ ମିଶାଇ ଦେଇ ସାରିଲା ପରେ ଏବେ ସେଥିରେ ଆମେ ଯେଉଁ ପାଳଙ୍ଗ ଶାଗକୁ ଯେଉଁ ପ୍ୟୁରି ବନେଇକି ରଖିଥିଲେ ଏବେ ସେଟାକୁ ସେଇଟା ମିଶାଇ ଦେବା। ଆଉ ଏ ଛତୁ ମସଲା ସହିତ ପାଳଙ୍ଗର ପ୍ୟୁରିକୁ ଭଲସେ ମିଶାଇକି 2-3 ମିନିଟ୍ ଯାଏଁ ଫୁଟିବା ଯାଏଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଏଇଟା ଭଲସେ ଫୁଟି ଆସିଲାଣି। ଆପଣଙ୍କୁ ଯଦି ଟିକେ ଅଧିକ ଲୁଣ ଦରକାର ଆପଣ ଆଡ଼୍ କରିପାରିବେ। ଏବେ ପୁରା ମସଲାଟା ଭଲସେ କଷି ହେଇଗଲା ପାଳଙ୍ଗ ଶାଗ ଆଉ ଛତୁ ସହିତ। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଆପଣଙ୍କୁ ଯେତିକି ବା ଗ୍ରେଭି ଦରକାର, କମ୍ ବା ବେଶୀ ଯେତିକି ଗ୍ରେଭି ଦରକାର ଆପଣ ଏଥିରେ ପକାଇ ପାରିବେ। ଆଉ ଗ୍ରେଭିକୁ ନେକ୍ସଟ 3-4 ମିନିଟ୍ ଯାଏଁ ୟାକୁ ଭଲସେ ଫୁଟେଇବା ଯାଏଁ ଅପେକ୍ଷା କରିବା। ଗ୍ରେଭିଟା ଦେଖନ୍ତୁ ଭଲସେ ଫୁଟି ହେଇ ଆସିଲାଣି। ଏବେ ଆମର ପାଳଙ୍ଗ ଛତୁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏବେ ଦେଖନ୍ତୁ, ପାଳଙ୍ଗ ଛତୁଟା ପୁରା ଭଲସେ ରେଡ଼ି ହେଇଗଲା। ପୁରା ଏବେ ବହୁତ ଭଲସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏଟାକୁ ଗରମା ଗରମ ସର୍ଭ କରିବା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।